ବନ୍ଧୁମାନେ, ଯଦି କୌଣସି କାରଣ ବିନା ଆପଣଙ୍କର ଧ୍ୟାନ ଈଶ୍ୱରଙ୍କ ପ୍ରତି ଆକର୍ଷିତ ହେଉଛି, ତେବେ ଏହାକୁ ଏକ ସାମାନ୍ୟ ବିଷୟ ଭାବରେ ଖାରଜ କରନ୍ତୁ ନାହିଁ। ଆଜି ଆପଣଙ୍କ ଜୀବନରେ ଏକ ସଂକେତ ଉଭା ହେଉଛି, ଯାହା ବର୍ଷ ବର୍ଷ ଧରି ବନ୍ଦ ଥିବା ଭାଗ୍ୟର ଦ୍ୱାର ଖୋଲିପାରେ। ମନେ ରଖନ୍ତୁ ଯେ ଏହି ସଂକେତ ସମସ୍ତଙ୍କ ପାଇଁ ନୁହେଁ। ଯଦି ଆପଣ ଏହି ସଂକେତକୁ ଚିହ୍ନି ପାରନ୍ତି, ତେବେ ଆପଣଙ୍କ କଳ୍ପନା ବାହାରେ ଖୁସି ଆପଣଙ୍କ ଘରେ ପ୍ରବେଶ କରିପାରେ। ଆଜି ଆପଣଙ୍କ ପାଇଁ କେବଳ ଆଉ ଏକ ସାଧାରଣ ଦିନ ନୁହେଁ, ଏହା ଆପଣ ବହୁ ଦିନ ଧରି ଅପେକ୍ଷା କରିଥିବା ପରିବର୍ତ୍ତନର ଆରମ୍ଭ ହୋଇପାରେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏହି ପରିବର୍ତ୍ତନ କୌଣସି ବଡ଼ ଘଟଣାରୁ ନୁହେଁ, ବରଂ ଏକ ଛୋଟ, ପ୍ରାୟତଃ ଅଣଦେଖା ସଂକେତରୁ ଆସିବ, ଯାହାକୁ ଅଧିକାଂଶ ଲୋକ ଅଣଦେଖା କରିବେ। ତଥାପି ଯେଉଁମାନେ ଏହାର ଗୁରୁତ୍ୱକୁ ବୁଝିପାରନ୍ତି, ସେମାନଙ୍କ ଜୀବନର ସମ୍ପୂର୍ଣ୍ଣ ଗତିପଥ ପରିବର୍ତ୍ତନ ହୋଇପାରେ। କେବଳ ଚିନ୍ତା କରନ୍ତୁ, ଆପଣ କ'ଣ ଗତ କିଛି ଦିନ ମଧ୍ୟରେ ଆପଣଙ୍କ ଘରର ପରିବେଶରେ ହଠାତ୍ ପରିବର୍ତ୍ତନ ଅନୁଭବ କରିଛନ୍ତି? ଆପଣଙ୍କ ମନ କ'ଣ କୌଣସି ନିର୍ଦ୍ଦିଷ୍ଟ କାରଣ ବିନା ଅସାଧାରଣ ଭାବରେ ଶାନ୍ତ ଅନୁଭବ କରିଛି? କିମ୍ବା ଏପରି କିଛି ଘଟଣା ଘଟିଛି, ଯାହାକୁ ଆପଣ କେବଳ ସଂଯୋଗ ବୋଲି ଖାରଜ କରିଛନ୍ତି? ସେହି ସଂଯୋଗ ପ୍ରକୃତରେ ଦେବୀଙ୍କ ଶୁଭ ଆଗମନର ସଂକେତ ହୋଇପାରେ। କାରଣ ଯେତେବେଳେ ଦେବୀଙ୍କ କୃପା ଏକ ଘର ଆଡ଼କୁ ଗତି କରେ, ସେତେବେଳେ ପରିବେଶ ପ୍ରଥମେ ପରିବର୍ତ୍ତନ ହୁଏ, ଚିନ୍ତାଧାରା ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହୁଏ ଏବଂ ଶେଷରେ ଭାଗ୍ୟ ନିଜେ ପରିବର୍ତ୍ତନ ହୁଏ। ବନ୍ଧୁମାନେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଂକେତ ହେଉଛି ଆପଣଙ୍କର ସମ୍ମାନ, ଆର୍ଥିକ ସ୍ଥିତି, ଖୁସି, ପରିବାର କଲ୍ୟାଣ ଏବଂ ଆତ୍ମବିଶ୍ୱାସକୁ ନେଇ। ଯେଉଁମାନେ ଦୀର୍ଘ ସମୟ ଧରି ସଂଘର୍ଷ କରିଛନ୍ତି, ଯେଉଁମାନଙ୍କର ପ୍ରୟାସ ବାରମ୍ବାର ଫଳ ଦେବାରେ ବିଫଳ ହୋଇଛି, ସେମାନଙ୍କ ପାଇଁ ଏକ ନୂତନ ଆରମ୍ଭ ଆସିବାକୁ ଯାଉଛି। ଆପଣଙ୍କ ପାଇଁ ଆଜି ଘରେ ଏକ ଶକ୍ତି ପ୍ରବେଶ କରିବାକୁ ଯାଉଛି, ଯାହା ଦୀର୍ଘ ସମୟ ଧରି ଅଟକି ରହିଥିବା କାର୍ଯ୍ୟଗୁଡ଼ିକୁ ତ୍ୱରାନ୍ୱିତ କରିପାରିବ। ଏହି ଶକ୍ତି ହଠାତ୍ ଶୁଭ ଖବର, ପୁରୁଣା ପରିଚିତର ଫେରିବା କିମ୍ବା ଆପଣ ପୂର୍ବରୁ ଅସମ୍ଭବ ଭାବୁଥିବା ସୁଯୋଗ ଭାବରେ ପ୍ରକାଶିତ ହୋଇପାରେ। ତଥାପି ଏଠାରେ ଏକ ସତର୍କତା ଅବଲମ୍ବନ କରାଯାଉଛି। ଯାହା ଚମକୁଛି, ତାହା ସୁନା ନୁହେଁ। ଆଜି କେହି ଜଣେ ମିଠା କଥା କହି ଆପଣଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା କରିପାରନ୍ତି। ଯଦି ଆପଣ ବିନା ଚିନ୍ତାରେ ନିଷ୍ପତ୍ତି ନିଅନ୍ତି, ତେବେ ଆପଣ ପରେ ଅନୁତାପ କରିପାରନ୍ତି। ତେଣୁ ଆଜି ପ୍ରତ୍ୟେକ ନିଷ୍ପତ୍ତି ଧୈର୍ଯ୍ୟର ସହିତ ନିଅନ୍ତୁ, କାରଣ ଜଣେ ଜ୍ଞାନ ସହିତ ଆଗକୁ ବଢ଼ିଲେ ହିଁ ଈଶ୍ୱରଙ୍କ କୃପା ସ୍ଥିର ରହିଥାଏ। ଏବେ ଆସନ୍ତୁ ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆପଣଙ୍କୁ ହଇରାଣ କରୁଥିବା ଆର୍ଥିକ ଚାପରୁ ଧୀରେ ଧୀରେ ମୁକ୍ତି ପାଇବାର ସଂକେତ ଅଛି। ଆପଣଙ୍କର ଅଟକି ରହିଥିବା ଟଙ୍କା ଆପଣ ଫେରି ପାଇପାରନ୍ତି, ନୂତନ କାର୍ଯ୍ୟ ପାଇଁ ସୁଯୋଗ ପାଇପାରନ୍ତି କିମ୍ବା ଆପଣ ଆଶା କରିଥିବା କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ପାଇପାରନ୍ତି। ଯେହେତୁ ଏହି ଲାଭ ହଠାତ୍ ଆସିପାରେ, ତେଣୁ ପ୍ରସ୍ତୁତ ରହିବା ଜରୁରୀ। ଏହା ବ୍ୟତୀତ ଏକ ଗୁପ୍ତ କଥା, ହୁଏତ ଏକ ପୁରୁଣା ଜିନିଷ, ଏକ ଫଟୋଗ୍ରାଫ, ଏକ ଧାର୍ମିକ ବସ୍ତୁ କିମ୍ବା ଆପଣଙ୍କ ଘରର ଏକ କୋଣରେ ଦୀର୍ଘ ଦିନ ଧରି ଅଣଦେଖା କରାଯାଇଥିବା ଜିନିଷ, ଆଜି ଆପଣଙ୍କ ପାଇଁ ଏକ ବିଶେଷ ବାର୍ତ୍ତା ରଖିପାରେ। ଏହାକୁ ଅନ୍ଧବିଶ୍ୱାସ ଭାବରେ ନୁହେଁ, ବରଂ ଏକ ଭାବପ୍ରବଣ ଏବଂ ଆଧ୍ୟାତ୍ମିକ ପ୍ରତୀକ ଭାବରେ ଦେଖନ୍ତୁ। ପ୍ରାୟତଃ ମନ ଆମକୁ ବର୍ଷ ବର୍ଷ ଧରି ଭୁଲି ଯାଇଥିବା ଜିନିଷ ଗୁଡ଼ିକ ଭିତରେ ଦେଖିବାର ସୁଯୋଗ ପ୍ରଦାନ କରେ, ତଥାପି ପ୍ରକୃତ ପରିବର୍ତ୍ତନ ଆରମ୍ଭ ହୋଇନାହିଁ। ଆପଣଙ୍କ କାର୍ଯ୍ୟସ୍ଥଳକୁ ମଧ୍ୟ ଏକ ନୂତନ ଲହରୀ ଆସୁଛି। ଚାକିରି କରୁଥିବା ଲୋକମାନେ ନୂତନ ଦାୟିତ୍ୱ ପାଇପାରନ୍ତି, ଯେତେବେଳେ ନିଜସ୍ୱ ବ୍ୟବସାୟ ଚଳାଉଥିବା ଲୋକମାନେ ନୂତନ ଗ୍ରାହକ କିମ୍ବା ସୁଯୋଗରୁ ଉପକୃତ ହୋଇପାରନ୍ତି। ଯେଉଁମାନେ ଦୀର୍ଘ ସମୟ ଧରି ସୁଯୋଗର ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଆଜିର ଏକ ଆଲୋଚନା ଭବିଷ୍ୟତ ପାଇଁ ପଥ ପ୍ରଶସ୍ତ କରିପାରେ। ଏବେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣ କେବେ ଅନୁଭବ କରିଛନ୍ତି କି, ଆପଣଙ୍କ ସମସ୍ତ କଠିନ ପରିଶ୍ରମ ସତ୍ତ୍ୱେ ଶେଷ ମୁହୂର୍ତ୍ତରେ କାହିଁକି ସଫଳତା ଆପଣଙ୍କ ହାତରୁ ଖସିଯାଏ? ଯଦି ଆପଣଙ୍କ ଉତ୍ତର ହଁ, ତେବେ ପରବର୍ତ୍ତୀ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଆଜି ଏହି ପ୍ରତିବନ୍ଧକ ଧୀରେ ଧୀରେ ଦୂର ହେବାକୁ ଯାଉଛି। ଏହା ହାସଲ କରିବା ପାଇଁ ଆପଣଙ୍କୁ ଆପଣଙ୍କର ହୃଦୟରେ ଥିବା ଭୟକୁ ଦୂରେଇ ଦେବାକୁ ପଡ଼ିବ, କାରଣ ଭୟ ହେଉଛି ସେହି ତାଲା ଯାହା ଭାଗ୍ୟର ଦ୍ୱାରକୁ ବନ୍ଦ କରିଦିଏ। ଯଦି ଆପଣ ଆପଣଙ୍କର ସକାରାତ୍ମକ ମାନସିକତା ରଖି ଆଗକୁ ବଢ଼ନ୍ତି, ତେବେ ଆପଣଙ୍କୁ ଈଶ୍ୱର ଶକ୍ତି ପ୍ରଦାନ କରିବେ। ଏବଂ ଯଦି ଆମେ ଆପଣଙ୍କର ପ୍ରେମ ଜୀବନ ବିଷୟରେ କଥା ହେବା, ତ ଆପଣଙ୍କର ସମ୍ପର୍କରେ ଦୂରତା ପ୍ରବେଶ କରିଥାନ୍ତା, ତେବେ ଆଜି ଆଲୋଚନା ପାଇଁ ଏକ ନୂତନ ସୁଯୋଗ ଆଣିପାରେ। ଏକ ଭୁଲ ବୁଝାମଣା ଧୀରେ ଧୀରେ ସମାଧାନ ହୋଇପାରେ। ଯେଉଁମାନେ ସେମାନଙ୍କର ପ୍ରକୃତ ଭାବନା ପ୍ରକାଶ କରିପାରୁନାହାନ୍ତି, ସେମାନେ ଶୀଘ୍ର ଏହା କରିବା ପାଇଁ ସଠିକ ମୁହୂର୍ତ୍ତ ପାଇବେ। କିନ୍ତୁ ତରବରିଆ ହୁଅନ୍ତୁ ନାହିଁ। ସଠିକ ସମୟରେ କୁହାଯାଇଥିବା ସଠିକ ଶବ୍ଦ ଗୁଡ଼ିକ ସର୍ବୋତ୍ତମ ଚମତ୍କାର କାର୍ଯ୍ୟ କରେ। ସଂକେତ ଗୁଡ଼ିକ ବିଷୟରେ ସୂର୍ଯ୍ୟାସ୍ତ ପରେ କିମ୍ବା ରାତିରେ କୌଣସି ସମୟରେ ଏକ ମୁହୂର୍ତ୍ତ ଆସିପାରେ, ଯେତେବେଳେ ଆପଣଙ୍କ ମନ ହଠାତ୍ ଏକ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଆଡ଼କୁ ଦୃଢ଼ ଭାବରେ ଢଳି ପଡ଼େ। ଆପଣ ଏକ କଲ୍ କିମ୍ବା ବାର୍ତ୍ତା ପାଇପାରନ୍ତି। ଅତୀତର ସ୍ମୃତି ପୁନର୍ବାର ଉଭା ହୋଇପାରେ କିମ୍ବା କେହି ଅପ୍ରତ୍ୟାଶିତ ଭାବରେ ଆପଣଙ୍କ ସହିତ ଯୋଗାଯୋଗ କରିପାରନ୍ତି। ସେହି ମୁହୂର୍ତ୍ତରେ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଭବିଷ୍ୟତରେ ଏକ ପ୍ରମୁଖ ପରିବର୍ତ୍ତନ ଆଡ଼କୁ ପ୍ରଥମ ପଦକ୍ଷେପ ହୋଇପାରେ। ତଥାପି କାହାଣୀଟି ଏଠାରେ ଶେଷ ହୁଏ ନାହିଁ। ଦେବୀଙ୍କର ଶୁଭ ଉପସ୍ଥିତି ସହ ଜଡ଼ିତ ଏକ ଗୁପ୍ତ କଥା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ, ଏକ ଗୁପ୍ତ କଥା ଯାହା ସେହି ଚିହ୍ନ ଉପରେ ଆଲୋକପାତ କରିବ, ଆପଣଙ୍କ ଘରେ ଖୁସି, ସମୃଦ୍ଧି ଏବଂ ନୂତନ ସୁଯୋଗର ବର୍ଷା ଆରମ୍ଭ ହୋଇପାରେ। ଏବଂ ଏହି ସଂକେତ ପ୍ରଥମ ନଜରରେ ଦେଖାଯାଉଥିବା ପରି ସାଧାରଣ ନୁହେଁ। କିନ୍ତୁ ଅପେକ୍ଷା କରନ୍ତୁ, ଯାହା ପ୍ରକାଶିତ ହେବାକୁ ଯାଉଛି ତାହା ସମଗ୍ର ଦିନର ସବୁଠାରୁ ରହସ୍ୟମୟ ମୋଡ଼ ହୋଇପାରେ। ବହୁତ କମ୍ ଲୋକ ଜାଣନ୍ତି ଯେ ଯେତେବେଳେ କୌଣସି ଘର ଦେବୀଙ୍କ ବିଶେଷ କୃପା ପାଇବାକୁ ଯାଇଥାଏ, ସେତେବେଳେ କିଛି ସଂକେତ ପୂର୍ବରୁ ଦେଖାଯାଏ। ସଂକେତ ଗୁଡ଼ିକୁ ସାଧାରଣ ଲୋକମାନେ ପ୍ରାୟତଃ କେବଳ ସଂଯୋଗ ଭାବରେ ଖାରଜ କରନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କ ରାଶିର ବ୍ୟକ୍ତିବିଶେଷମାନେ ବର୍ତ୍ତମାନ ଠିକ୍ ଏହି ପର୍ଯ୍ୟାୟ ଦେଇ ଗତି କରୁଛନ୍ତି। ଯଦି ଗତ କିଛି ଦିନ ମଧ୍ୟରେ ଆପଣ ପୂଜା କିମ୍ବା ପ୍ରାର୍ଥନାରେ ନିୟୋଜିତ ହେବା ପାଇଁ ଏକ ଅବର୍ଣ୍ଣନୀୟ ଆଗ୍ରହ ଅନୁଭବ କରିଛନ୍ତି, ଯଦି ଆପଣଙ୍କ ମନରେ କୌଣସି ଦେବୀଙ୍କ ନାମ ବାରମ୍ବାର ଆବର୍ତ୍ତନ କରୁଛି, କିମ୍ବା ଯଦି ଘରେ ପରିବେଶ ହଠାତ୍ ପୂର୍ବ ଅପେକ୍ଷା ବହୁତ ଶାନ୍ତିପୂର୍ଣ୍ଣ ଅନୁଭବ ହେଉଛି, ତେବେ ଏହି ସଂକେତ ଗୁଡ଼ିକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ପ୍ରାୟତଃ ପରିବର୍ତ୍ତନ ଜଣଙ୍କ ଜୀବନରେ ପ୍ରକାଶ ପାଇବା ପୂର୍ବରୁ ମନରେ ମୂଳ ପୋତିଥାଏ। ତଥାପି ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିବରଣୀ ଅଛି, ଯାହା ଆପଣଙ୍କୁ ଜାଣିବା ଆବଶ୍ୟକ। ଆଜି ଆପଣଙ୍କ ଚାରିପାଖରେ ଏପରି କେହି ଥାଇପାରେ, ଯିଏ ଆପଣଙ୍କ ମୁହଁରେ ହସ ଦେଖି ଅସନ୍ତୁଷ୍ଟ। ସେମାନେ ବାହ୍ୟ ଭାବରେ ଶୁଭେଚ୍ଛାବାଦୀ ବୋଲି ଛଳନା କରିପାରନ୍ତି, କିନ୍ତୁ ଭିତରେ ଆପଣଙ୍କ ପ୍ରଗତି ବିଷୟରେ ଅସନ୍ତୁଷ୍ଟ ଅନୁଭବ କରିପାରନ୍ତି। ତେଣୁ ଆଜି ଆପଣଙ୍କ ଯୋଜନା ସମସ୍ତଙ୍କ ସହିତ ବାଣ୍ଟନ୍ତୁ ନାହିଁ। କିଛି ସ୍ୱପ୍ନ ଆପଣଙ୍କର ଏବଂ ଈଶ୍ୱରଙ୍କ ମଧ୍ୟରେ ରହିଲେ ସୁରକ୍ଷିତ ରହିଥାଏ। ଏବେ ଧନ ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ଶୁଣନ୍ତୁ। ଅତୀତର ଏକ ଅଟକି ରହିଥିବା କାର୍ଯ୍ୟ ପାଇଁ ଆଜି ପରିସ୍ଥିତି ସମାନ ହେଉଛି, ଯାହା ଧୀରେ ଧୀରେ ଆଗକୁ ବଢ଼ିବ। ଏକ ପୁରୁଣା ଆର୍ଥିକ କାରବାରର ସମାଧାନ ମିଳିପାରେ। ଜଣେ ଅଧିକାରୀ, ଜଣେ ବରିଷ୍ଠ କିମ୍ବା ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ ସମର୍ଥନ ଆପଣଙ୍କୁ ଏକ ନୂତନ ଦିଗରେ ମାର୍ଗଦର୍ଶନ କରିପାରେ। ତଥାପି ଏକ ଛୋଟ ଭୁଲ ଏହି ସମ୍ଭାବ୍ୟ ଲାଭ ଗୁଡ଼ିକୁ ଅବରୋଧ କରିପାରେ। ଏବଂ ସେହି ଭୁଲ କ'ଣ? ଶୀଘ୍ରତା ବା ତରବରିଆ। ଯଦି କେହି ଆଜି ଆପଣଙ୍କୁ ତୁରନ୍ତ ନିଷ୍ପତ୍ତି ନେବାକୁ ଚାପ ପକାଏ, ତେବେ ପ୍ରଥମେ ଶାନ୍ତ ଭାବରେ ବିରାମ ନିଅନ୍ତୁ ଏବଂ ପ୍ରତିଫଳିତ କରନ୍ତୁ, କାରଣ ଦେବୀଙ୍କ କୃପା ସୁଯୋଗ ପ୍ରଦାନ କରୁଥିବା ପର୍ଯ୍ୟନ୍ତ ସଠିକ ନିଷ୍ପତ୍ତି ନେବା ଆପଣଙ୍କ ହାତରେ ରହିଥାଏ। ତେବେ ବନ୍ଧୁମାନେ, ମା ଦେବୀ ମାଙ୍କ ପାଇଁ ଆପଣ କମେଣ୍ଟ ବକ୍ସରେ "ଜୟ ମା ଲକ୍ଷ୍ମୀ, ଜୟ ମା ଦୁର୍ଗା" ଅବଶ୍ୟ ଲେଖନ୍ତୁ। ଆପଣଙ୍କର ସକାରାତ୍ମକ ମାନସିକତା ଆପଣଙ୍କର ସଂକଳ୍ପକୁ ଦୃଢ଼ କରିବ। ଏବେ ଏପରି ଏକ କଥା ଶୁଣନ୍ତୁ, ଯାହା ବହୁତ କମ୍ ଲୋକ ବୁଝିପାରନ୍ତି। ଆଜି ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କ ଚିନ୍ତାଧାରାରେ ହଠାତ୍ ପରିବର୍ତ୍ତନ ଆସିପାରେ। ଆପଣ ହଠାତ୍ ଏପରି ଏକ କାର୍ଯ୍ୟକୁ ସମ୍ଭାଳିବାକୁ ଆଗ୍ରହ ହୋଇପାରନ୍ତି, ଯାହାକୁ ଆପଣ ଦିନ ଦିନ ଧରି ସ୍ଥଗିତ ରଖିଥିଲେ। ଏହା ଏପରି ଏକ ମୁହୂର୍ତ୍ତ, ଯେଉଁଠାରେ ଭାଗ୍ୟ ଆପଣଙ୍କୁ ପରୀକ୍ଷା କରିବ, କାରଣ ସଫଳତା ପ୍ରାୟତଃ ଏକ ମହାନ ସୁଯୋଗ ଭାବରେ ନୁହେଁ, ବରଂ ଏକ ଛୋଟ ନିଷ୍ପତ୍ତି ଭାବରେ ଦେଖାଯାଏ। ତଥାପି ପ୍ରକୃତ ପରୀକ୍ଷା ଆଗକୁ ଅଛି। ସନ୍ଧ୍ୟା ହେବା ସହିତ ଆପଣ ଦୁଇଟି ରାସ୍ତାର ସମ୍ମୁଖୀନ ହୋଇପାରନ୍ତି। ପ୍ରଥମଟି ସହଜ ଦେଖାଯିବ, ଯେତେବେଳେ କି ଦ୍ୱିତୀୟଟି କିଛିଟା କଷ୍ଟକର ମନେ ହୁଏ। ଅଧିକାଂଶ ଲୋକ ସହଜ ପଥ ବାଛିବେ। କିନ୍ତୁ ଆପଣମାନେ ଧୈର୍ଯ୍ୟ ଆବଶ୍ୟକ କରୁଥିବା ପଥ ବାଛିବେ, ଏକ ନିଷ୍ପତ୍ତି ଯାହା ଦୀର୍ଘକାଳୀନ ଭାବରେ ବହୁତ ଲାଭ ପ୍ରଦାନ କରିବ। ଏବେ ଆପଣଙ୍କ ପରିବାର ବିଷୟରେ। ଯଦି ପରିବାରରେ ଦୀର୍ଘକାଳୀନ ଉତ୍ତେଜନା ରହିଛି, ତେବେ ଆଜି ଏକ ସମାଧାନ ବାହାରିବା ଆରମ୍ଭ ହୋଇପାରେ। ପରିବାରର ଜଣେ ସଦସ୍ୟ ଯାହାଙ୍କ ସହିତ ଆପଣ ବିଚ୍ଛିନ୍ନ ହୋଇଯାଇଥିଲେ, ସେ କଥାବାର୍ତ୍ତା କରିବାକୁ ଆଗେଇ ଆସିପାରନ୍ତି। ଯଦି ଆପଣ ପ୍ରଥମ ପଦକ୍ଷେପ ନିଅନ୍ତି, ତେବେ ଆପଣଙ୍କ ସମ୍ପର୍କ ଆହୁରି ସୁସଙ୍ଗତ ହୋଇପାରେ। ତଥାପି ଏକ ଗୁପ୍ତ କଥା ଲୁକ୍କାୟିତ ରହିଛି। ଆଜି ରାତିରେ ଆପଣଙ୍କ ଘରେ ଏକ ଛୋଟ ଘଟଣା ଭବିଷ୍ୟତର ଏକ ବଡ଼ ପରିବର୍ତ୍ତନର ସଂକେତ ଦେଇପାରେ। ଏହା ଏକ ସାଧାରଣ କଥାବାର୍ତ୍ତା, ସ୍ୱପ୍ନ, ଶୁଭ ଖବର କିମ୍ବା ହଠାତ୍ କୌଣସି ଚିନ୍ତାଧାରା ହୋଇପାରେ। ସେହି ମୁହୂର୍ତ୍ତକୁ ଅଣଦେଖା କରନ୍ତୁ ନାହିଁ, କାରଣ ଜୀବନର ସବୁଠାରୁ ବଡ଼ ମୋଡ଼ ପ୍ରାୟତଃ ଛୋଟ ଛୋଟ ସଂକେତରୁ ଆସିଥାଏ। ଆପଣଙ୍କ ପ୍ରେମ ଜୀବନ ବିଷୟରେ। ଯଦି ଆପଣ କାହା ପ୍ରତି ପ୍ରକୃତ ଭାବନା ରଖନ୍ତି, ତେବେ ଆଜି ଏକ ନୂତନ ଆଶାର କିରଣ ଦେଖାଯାଇପାରେ। ଯେଉଁମାନେ ପୂର୍ବରୁ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଭୁଲ ବୁଝାମଣା ହ୍ରାସ ପାଇବାର ସଂକେତ ଅଛି। କିନ୍ତୁ ମନେ ରଖନ୍ତୁ, କେବଳ ପ୍ରେମ ଯଥେଷ୍ଟ ନୁହେଁ, ବିଶ୍ୱାସ ମଧ୍ୟ ସମାନ ଭାବରେ ଜରୁରୀ। ଆପଣ ଆଜି କହୁଥିବା ଶବ୍ଦ ଗୁଡ଼ିକ ଦୀର୍ଘ ସମୟ ପାଇଁ ମନେ ରହିପାରେ ଏବଂ ବର୍ତ୍ତମାନ ଏପରି କିଛି ଅଛି ଯାହା ଆପଣ ପୂର୍ବରୁ କେବେ ଶୁଣି ନାହାନ୍ତି। ଦେବୀଙ୍କ କୃପା କେବଳ ଧନ ପ୍ରଦାନ କରିବାରେ ସୀମିତ ନୁହେଁ, ସେ ଆପଣଙ୍କୁ ସଠିକ ସମୟରେ ସଠିକ ଲୋକଙ୍କ ସହିତ ପରିଚିତ କରାନ୍ତି। ଯଦି ଆଜି ଆପଣଙ୍କ ଜୀବନରେ କୌଣସି ନୂତନ ବ୍ୟକ୍ତି ପ୍ରବେଶ କରନ୍ତି କିମ୍ବା କୌଣସି ପୁରୁଣା ପରିଚିତ ବ୍ୟକ୍ତି ହଠାତ୍ ସମ୍ପର୍କ ସ୍ଥାପନ କରନ୍ତି, ତେବେ ଏହାକୁ କେବଳ ସଂଯୋଗ ବୋଲି ଭାବନ୍ତୁ ନାହିଁ। ସେହି ବ୍ୟକ୍ତି ଆପଣଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ହୋଇପାରନ୍ତି। ଏକ ସଂକେତ ଦେଖାଯିବ ଯାହା ନିର୍ଣ୍ଣୟ କରେ ଯେ ଆଗାମୀ ଦିନରେ ଆପଣଙ୍କ ଘରେ କେତେ ତୀବ୍ର ଖୁସିର ବର୍ଷା ହେବ। ଏହି ସଂକେତ ଏପରି କିଛି ସହିତ ଜଡ଼ିତ ଯାହାକୁ ଆପଣ ପୂର୍ବରୁ କେବେ ଗମ୍ଭୀରତାର ସହିତ ଦେଖିନାହାନ୍ତି। ଏଠାରେ ରହସ୍ୟ ଗଭୀର ହୁଏ, କାରଣ ଆଜି ରାତି ଆପଣଙ୍କ ପାଇଁ ସାଧାରଣ ସମୟ ନୁହେଁ। ସୂର୍ଯ୍ୟାସ୍ତ ଆଡ଼କୁ ଗତି କରିବା ସହିତ ଆପଣଙ୍କ ଜୀବନର ଏକ ସ୍ତର ଯାହାକୁ ଏପର୍ଯ୍ୟନ୍ତ ଲୁଚାଇ ରଖାଯାଇଥିଲା, ଖୋଲିବା ଆରମ୍ଭ ହେବ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ପରିବର୍ତ୍ତନର ପ୍ରଥମ ସଂକେତ ଆପଣଙ୍କ ଘର ଭିତରେ ଦେଖାଯାଇପାରେ। କିନ୍ତୁ ତା ପୂର୍ବରୁ ଏପରି କିଛି ଅଛି ଯାହା ଆପଣଙ୍କୁ ଜାଣିବା ଉଚିତ, ଯାହା ବହୁତ କମ୍ ଲୋକ ବୁଝିପାରନ୍ତି। ପ୍ରାୟତଃ ଦେବୀଙ୍କ କୃପା ଆସିବା ପୂର୍ବରୁ ମନ ହଠାତ୍ ଅସ୍ଥିର ହୋଇଯାଏ। ବିନା କାରଣରେ ଅତୀତର ପୃଷ୍ଠରୁ ଲୋକଙ୍କର ସ୍ମୃତି, ଏକ ପୁରୁଣା ସ୍ୱପ୍ନ ଗୁଡ଼ିକ ପୁନର୍ବାର ଆସିଯାଏ। ଅସମ୍ପୂର୍ଣ୍ଣ କାର୍ଯ୍ୟ ପୂରଣ କରିବା ଆଜି ଆପଣଙ୍କ ସହିତ ଏକ ଇଚ୍ଛା ଜାଗୃତ ହେବା ଆରମ୍ଭ କରେ। ଯଦି ଏହା ଆପଣଙ୍କ ସହ ଘଟୁଛି, ତେବେ ଏହା କେବଳ ମନର ଏକ ଭ୍ରମ ନୁହେଁ। ଏହା ଆପଣଙ୍କ ଭିତରେ କିଛି ନୂଆ ଆରମ୍ଭ ହେବାକୁ ପ୍ରସ୍ତୁତ ହେଉଥିବାର ଏକ ସଂକେତ ହୋଇପାରେ। ଏବେ ଧ୍ୟାନ ଦେଇ ଶୁଣନ୍ତୁ। ଆଜି ଏକ ସୁଯୋଗ ଆପଣଙ୍କ ପାଖକୁ ଆସିପାରେ ଯାହାକୁ ଆପଣ ପ୍ରଥମ ଦେଖାରେ ପ୍ରତ୍ୟାଖ୍ୟାନ କରିବାକୁ ପ୍ରଲୋଭିତ ହୋଇପାରନ୍ତି। କିନ୍ତୁ ସେହି ସୁଯୋଗ ପରେ ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାର ପଥ ପ୍ରଶସ୍ତ କରିପାରେ। ତେଣୁ ଏହାକୁ ସମ୍ପୂର୍ଣ୍ଣ ନ ବୁଝି କୌଣସି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରନ୍ତୁ ନାହିଁ। ଅପେକ୍ଷା କରନ୍ତୁ। ଏଠାରେ ଅଧିକାଂଶ ଲୋକ ସେମାନଙ୍କର ସବୁଠାରୁ ବଡ଼ ଭୁଲ କରନ୍ତି। କେହି ଆଜି ଆପଣଙ୍କ ଭାବନାର ଫାଇଦା ନେବାକୁ ଚେଷ୍ଟା କରିପାରନ୍ତି। ସେମାନେ ମିଠା ଶବ୍ଦ ବ୍ୟବହାର କରିପାରନ୍ତି ଯାହା ବହୁତ ଆକର୍ଷଣୀୟ ଶୁଭେ, କିନ୍ତୁ ଫଳାଫଳ ଆପଣଙ୍କ ପାଇଁ ଅନୁକୂଳ ହେବ ନାହିଁ। ତେଣୁ ଆଜି ଭାବନା ଅପେକ୍ଷା ଜ୍ଞାନ ଉପରେ ଆଧାରିତ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କର କାର୍ଯ୍ୟ ଏବଂ ଆର୍ଥିକ ବିଷୟରେ ଏପରି ସଂକେତ ଅଛି ଯେ ଏକ କାର୍ଯ୍ୟ ଯାହା ବହୁ ଦିନ ଧରି ବାରମ୍ବାର ଅଟକି ରହିଥିଲା, ତାହା ଶେଷରେ ଆଗକୁ ବଢ଼ିବ। ଏକ ପୁରୁଣା ସମ୍ପର୍କ ପୁଣି ସକ୍ରିୟ ହୋଇପାରେ। ଅତୀତରେ ଆପଣ ସାହାଯ୍ୟ କରିଥିବା କେହି ଜଣେ ଆଜି ଆପଣଙ୍କ ପାଇଁ ସୁଯୋଗର ଦ୍ୱାର ଖୋଲିପାରନ୍ତି। ସେଥିପାଇଁ ଆପଣ କୌଣସି ପୁରୁଣା ପରିଚିତ ବ୍ୟକ୍ତିଙ୍କ କଥାକୁ ହାଲୁକା ଭାବରେ ନେବା ଉଚିତ ନୁହେଁ। କିନ୍ତୁ ସବୁଠାରୁ ବଡ଼ ମୋଡ଼ ଆସିବାକୁ ବାକି ଅଛି। ଆପଣ କେବେ ଅନୁଭବ କରିଛନ୍ତି କି, କିଛି ଲୋକ ଠିକ ସମୟରେ ଆପଣଙ୍କ ଜୀବନରେ ପ୍ରବେଶ କରନ୍ତି? ଆଜି ସମାନ ସଂଯୋଗ ଘଟିପାରେ। ଏକ ସାକ୍ଷାତ, ଏକ ବାର୍ତ୍ତା କିମ୍ବା ଏକ ସଂକ୍ଷିପ୍ତ କଥାବାର୍ତ୍ତା ଏକ ବଡ଼ ଭବିଷ୍ୟତ ପରିବର୍ତ୍ତନର ମୂଳଦୁଆ ପକାଇପାରେ। ବର୍ତ୍ତମାନ ପରିବାର ସମ୍ପର୍କରେ। ଯଦି କୌଣସି ପ୍ରସଙ୍ଗରେ ଦୀର୍ଘ ସମୟ ଧରି ମତଭେଦ ରହିଆସିଛି, ତେବେ ଆଜି ସେଗୁଡ଼ିକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାର ସୁଯୋଗ ପ୍ରଦାନ କରେ। ଆପଣଙ୍କ ପକ୍ଷରୁ ଗୋଟିଏ ଛୋଟିଆ ପଦକ୍ଷେପ ସମଗ୍ର ପରିବେଶକୁ ପରିବର୍ତ୍ତନ କରିପାରେ। କେତେକ ସମୟରେ ସବୁଠାରୁ ବଡ଼ ଚମତ୍କାର ମହାନ କଥାରେ ନୁହେଁ, ବରଂ ଏକ ପ୍ରକୃତ ହସ ସହିତ ଆରମ୍ଭ ହୁଏ। ତଥାପି ପ୍ରକୃତ ରହସ୍ୟ ଲୁକ୍କାୟିତ ରହିଥାଏ। ଆଜି ରାତିରେ ଯେତେବେଳେ ଚାରିପାଖରେ ନୀରବତା ଥାଏ, ସେତେବେଳେ ଆପଣଙ୍କ ମନକୁ ଏକ ଚିନ୍ତା ଆସିବ, ଯାହା ଆପଣଙ୍କ ମନରେ ପୂର୍ବରୁ କେବେ ଆସିନାହିଁ। ଏହା ଏକ ନୂତନ ଉଦ୍ୟମ, ଏକ ପୁରୁଣା ସମ୍ପର୍କ କିମ୍ବା ଏକ ଅପୂର୍ଣ୍ଣ ସ୍ୱପ୍ନ ସହ ଜଡ଼ିତ ହୋଇପାରେ। ସେଇ ଚିନ୍ତାକୁ ତୁରନ୍ତ ଭୁଲନ୍ତୁ ନାହିଁ। ଏହାକୁ ଲେଖି ରଖନ୍ତୁ, ମନେ ରଖନ୍ତୁ, କାରଣ ଏହା ଆପଣଙ୍କ ଭବିଷ୍ୟତ ପାଇଁ ଏକ ନୂତନ ପଥ ପ୍ରସ୍ତୁତ କରିପାରିବ। ଏବେ ଆପଣଙ୍କ ପ୍ରେମ ଜୀବନ ବିଷୟରେ। ଯଦି ଆପଣ କାହା ପ୍ରତି ପ୍ରକୃତ ସ୍ନେହ ରଖନ୍ତି, ତେବେ ଆଜି ଆପଣଙ୍କର ଧୈର୍ଯ୍ୟ ପରୀକ୍ଷା ହୋଇପାରେ। ଶୀଘ୍ର କୁହାଯାଇଥିବା ଶବ୍ଦ ଦୂରତା ସୃଷ୍ଟି କରିପାରେ, ଯେତେବେଳେ କି ଶାନ୍ତ ମନରେ କରାଯାଇଥିବା ଆଲୋଚନା ବନ୍ଧନକୁ ମଜବୁତ କରିପାରେ। ଆଜି ବିଶ୍ୱାସକୁ ମଜବୁତ କରିବାର ଦିନ। ଏବଂ ଏବେ ଏକ ସଂକେତ। କିଛି ଲୋକମାନେ ଆଜି ବିଳମ୍ବିତ ସନ୍ଧ୍ୟାରେ କିମ୍ବା ରାତିରେ ଖବର ପାଇପାରନ୍ତି, ସେମାନେ ଦିନ ଦିନ ଧରି ଅପେକ୍ଷା କରିଥିବା ଏକ ଖବର। ଏହି ସୂଚନା ସାମାନ୍ୟ କିମ୍ବା ଗୁରୁତ୍ୱପୂର୍ଣ୍ଣ ହୋଇପାରେ, ତଥାପି ଆଗାମୀ ସମୟରେ ଏହାର ପ୍ରଭାବ ଦୂରଗାମୀ ହେବ। ଯଦି ଆପଣ ଦେଖିବେ ତ ସେଇ ଶୁଭ ସଂକେତର ରହସ୍ୟ, ଯାହା ଏହାକୁ ଅନୁଭବ କରାଇବ ଯେପରି ଦେବୀଙ୍କର ଆଶୀର୍ବାଦପୂର୍ଣ୍ଣ ପାଦ ପ୍ରକୃତରେ ଆପଣଙ୍କ ଘରେ ପ୍ରବେଶ କରିଛି, ସେଇ ମୁହୂର୍ତ୍ତରୁ ଖୁସିର ବର୍ଷା ଆରମ୍ଭ କରୁଛି। କିନ୍ତୁ ଅପେକ୍ଷା କରନ୍ତୁ, ଆପଣ ଏପର୍ଯ୍ୟନ୍ତ ଯାହା ଶୁଣିଛନ୍ତି ତାହା କେବଳ ଏହି ସଂକେତ ଗୁଡ଼ିକର ଆରମ୍ଭ ଥିଲା। ଯାହା ପ୍ରକାଶ ହେବାକୁ ଯାଉଛି, ତାହା ଏହି ସମ୍ପୂର୍ଣ୍ଣ ରହସ୍ୟର ଗଭୀରତମ ଅଂଶ। ଆଜି ପାଇଁ କିଛି ବ୍ୟକ୍ତିଙ୍କ ଜୀବନରେ ଏକ ଅଦୃଶ୍ୟ ପରିବର୍ତ୍ତନ ଆରମ୍ଭ ହୋଇପାରେ, ଏକ ପରିବର୍ତ୍ତନ ଯାହାକୁ ଲୋକମାନେ ପରେ ଭାଗ୍ୟର ଚମତ୍କାର ବୋଲି କହିବେ। କିନ୍ତୁ ଏହାର ପ୍ରଥମ ଉତ୍ସାହ ଆଜି ଅନୁଭବ ହେବ। ଭଲ ଭାବରେ ଭାବନ୍ତୁ, ଆପଣ କଣ ସମ୍ପ୍ରତି ବାରମ୍ବାର ଅନୁଭବ କରିଛନ୍ତି ଯେ କିଛି ଅସମାପ୍ତ କାର୍ଯ୍ୟ ଆପଣଙ୍କୁ ଡାକୁଛି? ପରିସ୍ଥିତି ଯୋଗୁଁ ଆପଣ ଯେଉଁ ପୁରୁଣା ସ୍ୱପ୍ନକୁ ପରିତ୍ୟାଗ କରିଥିଲେ, ତାହା ହଠାତ୍ ମନେ ପଡୁଛି? ଯଦି ହଁ, ତେବେ ଏହାକୁ କେବଳ ସଂଯୋଗ ବୋଲି ଭାବନ୍ତୁ ନାହିଁ। ପ୍ରାୟତଃ ଦେବୀ ପ୍ରଥମେ ଆପଣଙ୍କ ଭିତରେ ସାହସ ଜାଗ୍ରତ କରନ୍ତି ଏବଂ ତାପରେ ଆପଣଙ୍କ ପାଇଁ ସୁଯୋଗ ପଠାନ୍ତି। ତଥାପି ଏଥିରେ ଏକ ଗୁପ୍ତ କଥା ରହିଛି, ଯାହାକୁ ସମସ୍ତେ ବୁଝିପାରନ୍ତି ନାହିଁ। ଆଜି ଆପଣଙ୍କ ଘରେ ପ୍ରବେଶ କରୁଥିବା ପ୍ରତ୍ୟେକ ଲୋକ ଶୁଭ ଶକ୍ତି ଆଣିବେ ନାହିଁ। ଏପରି କେହି ଥାଇପାରନ୍ତି, ଯିଏ ଆପଣଙ୍କ ଖୁସିରେ ଖୁସି ଦେଖାଯାଉଛନ୍ତି, କିନ୍ତୁ ଅନ୍ତର୍ନିହିତ ଭାବରେ ଆପଣଙ୍କର ପ୍ରଗତିକୁ ଈର୍ଷା କରନ୍ତି। ତେଣୁ ଆଜି ଆପଣଙ୍କ ସବୁଠାରୁ ବଡ଼ ଆନନ୍ଦ କିମ୍ବା ସର୍ବୋଚ୍ଚ ଆଶା କାହାକୁ ପ୍ରକାଶ କରନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ସଠିକ ମୁହୂର୍ତ୍ତ ନ ଆସିଛି। କିଛି ବିଷୟକୁ ଆପଣଙ୍କର ହୃଦୟ ଏବଂ ଈଶ୍ୱରଙ୍କ ମଧ୍ୟରେ ହିଁ ରଖିବା ଭଲ। କେତେକ ସମୟରେ ଦିବ୍ୟ କୃପା ଏକ ଚମତ୍କାର ଭାବରେ ପ୍ରକାଶିତ ହୁଏ ନାହିଁ, ବରଂ ସଠିକ ମାନସିକତା, ସଠିକ ସୁଯୋଗ ଏବଂ ସଠିକ ମୁହୂର୍ତ୍ତରେ ଆପଣଙ୍କ ଜୀବନରେ ଆସୁଥିବା ସଠିକ ଲୋକଙ୍କ ମାଧ୍ୟମରେ। ଯଦି ଆଗାମୀ ଦିନରେ ଆପଣଙ୍କ ପାଇଁ ଏକ ନୂତନ ପଥ ଖୋଲିଯାଏ, ଯଦି ଆପଣ ଅପ୍ରତ୍ୟାଶିତ ସମର୍ଥନ ପାଆନ୍ତି କିମ୍ବା ଯଦି ଏକ ଅଟକି ରହିଥିବା କାର୍ଯ୍ୟ ଆଗକୁ ବଢ଼ିବା ଆରମ୍ଭ କରେ, ତେବେ କୃତଜ୍ଞତାର ସହିତ ଏହାକୁ ଗ୍ରହଣ କରନ୍ତୁ। ଏହା ଆପଣଙ୍କ ପାଇଁ ଏକ ଶୁଭ ପରିବର୍ତ୍ତନର ସଂକେତ।